भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। जय शिशु अनंत राजा राम, जय सत्य सनातन कल्कि राम। प्राणिष्ट प्राणवल्लभ सर्ववतार सार कोटि मन्मत मति तुमर इष्ट देव भगवान क्षीराब्दिशय शिशुनंदर अभयचरणारिविंद्र सेवक विनम्र प्रणाम निवेदन करुचि। समस्त सद्गुरुदेव को मो गुरुदेव विश्वप्रेमी वलयंग स्वरूप प्रणाम निवेदन करुचि। अगणित श्रोताबंधु मानू अगणित भगवत पिपासु मानू ज्ञानी गुणी मानू ये सेवक आपण मान पुत्र गोपाल दास आपण मानू प्रणाम निवेदन करुचि। दिन सरी जाए किंतु मनीष भितर थिबा भावना मनीष भितर थिबा से दिव्य चिंतन केवल सरेनी। आपण माने आज नुह आपण माने अनेक दिन रु भावरे भागवत सुनिबा सहित आपण घरे थिबा भागवत गीता पुराण एसब कथा पढ़ुचंती किंबा अन्य साधु संत कथावाचक मानंक पाखरु कथामृत श्रवण करुछंती। ए संसार रे सेबळ किछि नुवा कथा नाही। सुतारु कपड़ा तयारी हेबो ए कथा समस्ते जानिछंती। सुता थिला किंतु से कपड़ा को के किपरि भावरे ता गोटे मॉडल तैयारी करा जीवो जहाँ को नहीं आम कौन कहे आरे गोटे नुआ डिजाइन बाहर किंतु से सूताटी नुआ नुह सूता पुरुणा सूता थिला से परी भावरे आम शास्त्र रे जो कथा अच्छी जहाँ को नहीं आम निजे गर्व अनुभव करुचे। ଏବଂ ଆପଣମାନେ ଦେଖିବେ ତାକୁ କିଏ କିପରି ଭାବରେ କହୁଥିବେ ଆମେ ବହୁତ ଆଶ୍ଚର୍ଯ୍ୟ ହେଉ ବାବାରେ କି କଥା ଦେଖରେ କେମିତିଆ କଥା ଇଏ ଏସବୁ ଥିଲା ବେଦ ବେଦାନ୍ତ ଗୀତା ଭାଗବତ ଭିତରେ ଥିଲା ଇଏ କିନ୍ତୁ ଆମେ ଯେହେତୁ ଭଲ ଭାବରେ ପଢ଼ିନଥିଲେ କିମ୍ବା ଆମେ ଭଲ ଭାବରେ ତାକୁ ଶୁଣିନଥିଲେ କିମ୍ବା ଯିଏ ଶୁଣିଥିଲା ଆମେ ତାକୁ ଭଲ ଭାବରେ ଶୁଣିନଥିଲେ ଆମେ ଯେତେବେଳେ ଶୁଣିଲେ କିମ୍ବା ଆମେ ଯେତେବେଳେ ଦେଖିଲେ ଆମେ ଆଶ୍ଚର୍ଯ୍ୟ ଅନୁଭବ କରୁଛୁ ଆମେ ଆଶ୍ଚର୍ଯ୍ୟ ହେଇଯାଉଛି
କାରଣ ଇଏ ଆମ ଆମେ ଭାବିଥିଲେ ଏସବୁ ମିଛ ବୋଲି ଶାସ୍ତ୍ରର କଥା ମୁନି ଋଷି ମାନଙ୍କର ଗାଥା ଇଏ କେତେବେଳେ ମିଥ୍ୟା ନୁହଁ। ଏ ସେବକ ଗୁରୁଦେବଙ୍କ ସହିତ ବିଶ୍ୱନାଥ ଯାଇଥିଲା। ଆମେ ସମସ୍ତେ ଗଙ୍ଗା ନଦୀରେ ଡଙ୍ଗାରେ ବସିଲୁ, ନାମ କଲୁ, ପ୍ରାର୍ଥନା କଲୁ, ଡଙ୍ଗା ଭିତରେ ଦେଇ ଆମେ ଯିବୁ। ଆମେ କିନ୍ତୁ ତା ପୂର୍ବରୁ ଆମେ ଭାବିଥିଲୁ ଆମେ ଆସିଛୁ କ'ଣ ଯାଇପାରିବୁ ଡଙ୍ଗା ଭିତରେ ଦେଇକି ଗଙ୍ଗା ନଦୀ ଭ୍ରମଣ, ଗଙ୍ଗା ନଦୀରେ ପରିକ୍ରମା କରିକି ଗଙ୍ଗା ନଦୀରେ ଆମେ ନାମ କୀର୍ତ୍ତନ କରିବୁ, ବିଶ୍ୱନାଥଙ୍କର ଆଳ ଦର୍ଶନ କରିବୁ। ଏକ ସମୟ ଆସିଲା, ହଠାତ୍ ବାବା କହିଲେ ଆଜି ଆମେ ଯିବା ଟିକେ ଗଙ୍ଗା ନଦୀରେ, ଆମେ ଯିବା ଡଙ୍ଗାରେ। ଆମେ ଡଙ୍ଗାରେ ବସିଲୁ, ଗଙ୍ଗା ନଦୀରେ ଗଲୁ, ପ୍ରାର୍ଥନା କଲୁ, ଆଳତୀ କଲୁ ଏବଂ ଆଳତୀ ଦର୍ଶନ କଲୁ। ଏକଥା ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ସେବକରେ ଏଇଆ, ଆମେ ଯାହା ଭାବିଥାଉ ତାହା ଆମ ପାଇଁ ଗୋଟେ ଗୋଟେ କ'ଣ କହିଲ ସ୍ୱପ୍ନ ହେଇଯାଇଥାଏ, କିନ୍ତୁ ଯେତେବେଳେ ସେ ପୂରଣ ହେଇଯାଏ କିମ୍ବା ହଠାତ୍ ଆମ ଜୀବନରେ ଘଟିଯାଏ ସେ ଗୋଟେ ଲୀଳାରେ ପରିବର୍ତ୍ତନ ହେଇଯାଏ। ତେଣୁ ଲୀଳାକୁ ଅନୁଭବ କରିବା ପାଇଁ ହେଲେ, ଲୀଳାକୁ ଜୀବନରେ ଦେଖିବା ପାଇଁ ହେଲେ ଆମକୁ ଆଗ ପ୍ରଥମେ ସମର୍ପିତ ହେବାକୁ ପଡ଼ିବ। ସେଥିପାଇଁ ଭାଗବତରେ ପୂର୍ବରୁ କହିଛନ୍ତି, ମୋତେ ସମର୍ପି ସୁତ ବିତ ସେ ନୁହେଁ ମାୟାରେ ମୋହିତ। ମୋତେ ସମର୍ପି ସୁତ ବିତ ସେ ନୁହେଁ, ସେ ନୁହେଁ ମାୟାରେ ମୋହିତ। ଯେଉଁ ସୁତ ବିତ ମାନେ ସେ ମୋ ପାଖରେ ସମର୍ପିତ ହେଇଯାଇଛନ୍ତି, ସିଏ ମାୟା ଭିତରେ ମୋ ଭିତରେ ନାହାନ୍ତି। ଆମକୁ ଆଗ ସମର୍ପିତ ହେବାକୁ ପଡ଼ିବ, ଆମ ଭିତରେ ଆଗ ସମର୍ପିତ ଚିନ୍ତାଧାରା ଆସିବାକୁ ପଡ଼ିବ। ସମର୍ପିତର ଅର୍ଥ ନୁହଁ ଯେ ପ୍ରଭୁ ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ଦେଇଦେଲି, କିମ୍ବା ପ୍ରଭୁ ସମର୍ପିତ ନୁହଁ ଯେ ଆମେ ଏହା କରିଦେଲେ, ନା, ଆମ ସନାତନ ଧର୍ମକୁ ଆମେ ରକ୍ଷା କରିବା ପାଇଁ ହେଲେ ଯାହା ଯାହା ମାର୍ଗ ରହିଛି ସନାତନ ଧର୍ମକୁ ଆମେ କେମିତି ରକ୍ଷା କରିବା ତାକୁ ଜାଣିବା ଉଚିତ, ଆମେ ନିଜେ ବୁଝିବା ଉଚିତ ଏବଂ ଆମ ପିଲାମାନଙ୍କୁ ତାକୁ ଶିଖାଇବା ଉଚିତ। ତେବେ ଯାଇକି ଆମେ ଲୀଳାକୁ ଉପଲବ୍ଧି କରିପାରିବା। ଆଉ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ବହୁତ ସାଧୁ ସନ୍ଥ ଏବଂ ଯୁଗ ପୁରୁଷମାନେ ମହାପୁରୁଷମାନେ ଆସୁଛନ୍ତି, ବାରମ୍ବାର ଆସୁଛନ୍ତି। ତାଙ୍କୁ ମଧ୍ୟ ଅନେକ ପରିହାସର ସାମ୍ନା କରିବାକୁ ପଡ଼ୁଛି, ତାପରେ ବି ସେମାନେ ପ୍ରଚେଷ୍ଟା କରିଛନ୍ତି କେମିତି ସନାତନ ଧର୍ମକୁ ରକ୍ଷା କରିବେ। ସେହିପରି ଭାବରେ ଭଗବାନ କୃଷ୍ଣ ଆସିଥିଲେ, ଯେଉଁ କଥା ଆଜି ଭାଗବତରେ କହୁଛନ୍ତି ଯେ ଅକ୍ରୁର ଆସିକି ପହଞ୍ଚିଗଲେ, ଅକ୍ରୁର ପହଞ୍ଚିବା ପରେ ଏଇ ହସ୍ତିନାପୁରରେ ସମସ୍ତଙ୍କ ଭିତରେ ଚଞ୍ଚଳତା ସୃଷ୍ଟି ହେଲା ଯେ ଅକ୍ରୁର ଆସିଛନ୍ତି, ମନ ଭିତରେ ବଡ଼ ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ। କିନ୍ତୁ ଅକ୍ରୁରଙ୍କ ଭିତରେ ଥିବା ଭାବ, ଅକ୍ରୁରଙ୍କ ଭିତରେ ଥିବା ପ୍ରେମ ଗୋଟେ ରାଜ୍ୟର ସୁରକ୍ଷା ପାଇଁ, ଏଠି ହସ୍ତିନାପୁରରେ ଯେ ବିଦୁର ଅଛନ୍ତି ତାଙ୍କ ମନ ଭିତରେ ଯେଉଁ ଜ୍ଞାନ ଅଛି, ତାଙ୍କ ଭିତରେ ଯେଉଁ ଭାବ ଅଛି, ସେ ରାଜ୍ୟକୁ ରକ୍ଷା କରିବା ପାଇଁ। ଆଉ ରାଜ୍ୟକୁ ଧର୍ମକୁ ରକ୍ଷା କରିବା ପାଇଁ ଯେଉଁମାନେ ସଂଗ୍ରାମ କରନ୍ତି, ଯେଉଁମାନେ ପ୍ରଚେଷ୍ଟା କରନ୍ତି, ତାଙ୍କୁ ବାଧା ବିଘ୍ନ ବହୁତ ଆସିଥାଏ।
ତାପରେ ମଧ୍ୟ ଭାଗବତ କହୁଛନ୍ତି, ଭାଗବତ ଏଠି କହିଛନ୍ତି ରାଜା ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, କେତେବେଳେ ସେ ଦୁଃଖ ଆମ ଜୀବନରେ ସୁଖରେ ପରିଣତ ହୋଇଯାଏ, କେତେବେଳେ ସେ ଦୁଃଖକୁ ଆମେ ସାମ୍ନା କରିବା ପାଇଁ ମଧ୍ୟ ଆମେ ସାମର୍ଥ୍ୟବାନ ହୋଇଥାଉ, ସେଇ କଥା ଭାଗବତ କହିଲେ। ଶ୍ରୀ କୃଷ୍ଣ ଶରଣ ମୋହର ଭକତ ବନ୍ଧୁ ବାନା ତାର কথা সেনাথ কর কি চিন্তা গোবিন্দ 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 করু গড়ুছি মকর শত্রুঙ্ক মধ্যে মোর বাস গুরু কুটুম্বে অবিশ্বাস ଆମକୁ ଗୋଟେ କଥା ସକାଳୁ ସକାଳୁ ଚିନ୍ତନ କରିବାର ଅଛି ଯେ ଶତ୍ରୁପଣରେ ଅନେକ ଆସିବେ, ଶତ୍ରୁ ଭିତରେ ମିତ୍ରକୁ ଖୋଜିବାର କର୍ତ୍ତବ୍ୟ ଆମର। ଯଦି ଆମେ ସେହିପରି ଥିବା ଆମ ପାଖରେ ଆମକୁ ସହଯୋଗ କରିବା ପାଇଁ ଆପେ ଆପେ କେହି ନା କେହି ଆସିକି ପହଞ୍ଚିବେ। ଯଦି ଆମେ ସଂଗ୍ରାମ ନ କରିବା, ଯଦି ଆମ ଭିତରେ ସେଇ ଭାବ ସୃଷ୍ଟି ନ ହବ, ତେବେ କିଛି ହେଇପାରିବନି। ସେହରି ଘୋର ସେହରି ମୋର ଘରେ ଆସି କୋମଳ ବଚନେ ଆସୁ ଆସେ। ଏଠି ଭଗବାନ କୃଷ୍ଣ କୋମଳ ବଚନର କଥା କହୁଛନ୍ତି। ଏଠି କୋମଳ ବଚନ କଥା କହିକି ଅନ୍ୟର ମନକୁ ଅନ୍ୟକୁ ସାହସ ଦେଉଛନ୍ତି। ସାହସ ସେହି ଦେଇପାରିବେ ଯାହାଙ୍କ ପାଖରେ ସାହସ ଥିବ, ଯିଏ ସାହସିକତାର କାର୍ଯ୍ୟ କରୁଥିବ ସେହି ସାହସ ଦେଇପାରିବ। ଦଳେ ଶାଗୁଣା ଉଡ଼ି ଉଡ଼ିକା ଯାଉଥିଲେ, ଛୁଟିଆ କଥାଟିଏ, ଦଳେ ଶାଗୁଣା ଉଡ଼ି ଉଡ଼ିକା ଯାଉଥିଲେ। ଏ ଶାଗୁଣା ମାନେ ଯେତେବେଳେ ଉଡ଼ି ଉଡ଼ିକା ଯାଉଛନ୍ତି, ଗୋଟେ ଦୀପରେ ପହଞ୍ଚିଗଲେ। ଏ ଦୀପରେ ପହଞ୍ଚିଯିବା ପରେ ସମସ୍ତ ଶାଗୁଣା ମାନେ ମାନେ ମାଟି ଉପରେ ବସିଲେ, ଗଛ ଉପରେ ବସିଲେ, ଭଲ ଖାଦ୍ୟ ମିଳିଗଲା, ଆଉ ବଢ଼ିଆ ବଢ଼ିଆ ଖାଦ୍ୟ ମଧ୍ୟ ସମସ୍ତେ ଖାଇଲେ। ଦିନେ ଭଲ ଖାଦ୍ୟ ମିଳିଗଲା, ତାପରେ ଦ୍ୱିତୀୟ ଦିନ ମଧ୍ୟ ସେଠି ଭଲ ଖାଦ୍ୟ ମିଳିଗଲା, ତୃତୀୟ ଦିନ ଭଲ ଖାଦ୍ୟ ମିଳିଗଲା, ଏମିତି ଚାରି ପାଞ୍ଚ ଦିନ ଦଶ ଦିନ କାଳ ଗଡ଼ିଗଲା। ଆଉ ଶାଗୁଣାମାନେ କୁଆଡ଼େ ଯିବା କଥା ଚିନ୍ତା ନ କଲେନି, କହିଲେ ଆରେ ଏଇଠି ତ ଭଲ ଖାଇବା ମିଳୁଛି, ଆମେ କାହିଁକି କୁଆଡ଼େ ଯିବା। ସେଇ ଶାଗୁଣା ଭିତରେ ଗୋଟେ ବୃଦ୍ଧ ଶାଗୁଣା ଥିଲା, ଗୁରୁଜନ ଶାଗୁଣାଟି, ସେ କହିଲା ଆରେ ତମେ କୁଆଡ଼େ ସବୁ କ'ଣ ଏଠି କ'ଣ ବୁଲଚାଲି ଖାଇଲୁଣି, ତମେ କ'ଣ ଯିବନି କି ଆଉ କୁଆଡ଼େ ଯିବାନି। ଆମେ କହିଲେ ନା ନା ଆମର ତ ଏଠି ଭଲ ଖାଇବା ମିଳୁଛି, ଆମେ କାହିଁ କୁଆଡ଼େ ଯିବୁ। ଇଏ ମୁଖ୍ୟ ଶାଗୁଣା ଜଣକ ମାନେ ବୃଦ୍ଧ ଶାଗୁଣା ଜଣକ କହିଲେ ଆରେ ତମକୁ ସିନା ଖାଦ୍ୟ ସିନା ମିଳିଯାଉଛି, ତୁମେ ଚାଲ ମୋ ସାଙ୍ଗରେ, କାହିଁକି ନା ଆମକୁ ଭଗବାନ ଦେଇଛନ୍ତି ଡେଣା ଉଡ଼ିବା ପାଇଁ, ଆମକୁ ଭଗବାନ ଦେଇଛନ୍ତି ସାହସ ରହିତ ପରିଶ୍ରମ କରିବା ପାଇଁ। ନା ଆମେ ପରିଶ୍ରମ କରୁଛେ ନା ଆମେ ସାହସ କରୁଛେ, ଆମେ ସାହସ କରୁନି କିମ୍ବା ପରିଶ୍ରମ କରୁନି, ଆସ ଆମେ ଏଠି ବସି ଖାଇବା ଉଚିତ ନୁହଁ। ଅନ୍ୟ ଶାଗୁଣାମାନେ କହିଲେ ଇଏ ବୃଦ୍ଧ ଶାଗୁଣା ଦେଖ ଦେଖ ଇଏ ଆମର ମାନେ ଖାଦ୍ୟ ଖାଇବା ପିଇବା ଆମର ଆନନ୍ଦଟାକୁ ସହିପାରୁନି, ତେଣୁକୁ ସିଏ ଆମକୁ ଏମିତି କହୁଛି। ସେ ବୃଦ୍ଧ ଶାଗୁଣାର କଥା କେହି ଶୁଣିଲେନି, ବୃଦ୍ଧ ଶାଗୁଣା ଗୋଟି ପରିହାସ କଲେ, ବୃଦ୍ଧ ଶାଗୁଣା ଜଣକ ମନ ଦୁଃଖ କଲେ, କହିଲେ ନିଶ୍ଚିତ ଭାବରେ ତୁମେ
ମୋ କଥାକୁ ଚିନ୍ତନ କରିବ, ମୋ କଥା ଭାବିବ, କାହିଁକିନା ତୁମେ ମୋତେ ପରିହାସ କରୁଛ। ତୁମେ ଆଜିର କଥାକୁ ଦେଖୁଛ, ମୁଁ ତୁମର ଭବିଷ୍ୟତ କଥାକୁ ଦେଖୁଛି। ତୁମେ ଆଜି ଖାଇକି ଆନନ୍ଦିତ ହେଇଯାଉଛ, ମୁଁ ତୁମର ଭବିଷ୍ୟତର କ'ଣ ଘଟିବ ତାକୁ ନେଇକି ମୁଁ ଭାବୁଛି। ବର୍ତ୍ତମାନ ଯେତେବେଳେ ଆମେ ପରିଶ୍ରମ କରୁ ଭାବୁ ଯେ କ'ଣ ଆମେ ପରିଶ୍ରମ କରୁଛୁ, କ'ଣ ଆମେ ଦେଖୁ ନା, ଆପଣଙ୍କର ପରିଶ୍ରମ କେତେବେଳେ ବିଫଳ ହେବନି। ଜୀବନ ଆପଣ ପରିଶ୍ରମ କରିଥାନ୍ତୁ, ଜୀବନର ପରିଶ୍ରମରେ କିଛି ଅନୁଦାନ କରିଥାନ୍ତୁ, ଆପଣ ଭବିଷ୍ୟତରେ ନିଶ୍ଚିତ ଭାବରେ ପାଇବେ। ମୃଦ ଶାଗୁଣା ଜଣଙ୍କ ଉଡ଼ି ଉଡ଼ି ପଳେଇଲେ, ମାସେ ଚାଲିଗଲା, ଛଅ ମାସ ଚାଲିଗଲା ଏବଂ ବର୍ଷେ ଚାଲିଗଲା। ବର୍ଷେ ଯିବା ପରେ ବୃଦ୍ଧ ଶାଗୁଣା ଜଣଙ୍କ ଭାବିଲେ, କହିଲେ ମୁଁ ତ ଚାରିଆଡ଼େ ବୁଲୁଛି, ଟିକେ ଦେଖିବା ଦେଖିବା ମୋର ବଂଶଜମାନେ ସେ ଦୀପରେ ଥିଲେ, ଦେଖିବା ସେମାନେ କେମିତି ଅଛନ୍ତି। ବର୍ଷେ ପରେ ସେ ବୃଦ୍ଧ ଶାଗୁଣା ଜଣକ ସେ ଦୀପକୁ ବୁଲିବା ପାଇଁ ଯାଇଥିଲେ। ପ୍ରିୟ ସଜ୍ଜନ, ଏହି କଥାକୁ ଆପଣମାନେ ମନେ ରଖିଥିବେ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କ ଜୀବନ ପାଇଁ, ଆପଣଙ୍କୁ ଗଢ଼ିବା ପାଇଁ, ଆପଣ ଜୀବନକୁ ଆଗକୁ ନେବା ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ବୃଦ୍ଧ ଶାଗୁଣା ଯେତେବେଳେ ଉଡ଼ି ଉଡ଼ି ଯାଇକି ସେ ଦୀପରେ ପହଞ୍ଚିଗଲେ ନା, ଦୀପରେ ଦେଖିଲେ ସବୁ ଶାଗୁଣା ମାନେ ସେଇଭଳି ଆଉ ଉଡ଼ୁନାହାନ୍ତି, କି ଶାଗୁଣାମାନଙ୍କର ଭେଟ ନାହିଁ। ଯେଉଁ ଗୋଟେ ଗୋଟେ ଶାଗୁଣା ଦେଖାଯାଉଛନ୍ତି, ତାଙ୍କର ଆଉ ଡେଣା ମଧ୍ୟ ନାହିଁ, ଗୋଟେ ଗୋଟେ ଖଣ୍ଡିଆ ଖାବରା ହେଇକି ପଡ଼ିଛନ୍ତି। ବୃଦ୍ଧ ଶାଗୁଣା ଜଣଙ୍କ ତଳକୁ ଓହ୍ଲେଇ ଆସିଲେ, ତଳକୁ ଓହ୍ଲେଇ ଆସିକି ପହଞ୍ଚିକି ସେ ଶାଗୁଣାକୁ ପଚାରୁଛନ୍ତି, କ'ଣ ହେଇଛି? ଆଖିରୁ ଲୁହ ଗଡ଼ୁ ଯାଉଥିବା ସେ ଶାଗୁଣା ଜଣକ କହୁଛନ୍ତି ବୃଦ୍ଧ ଶାଗୁଣାଙ୍କୁ, ଜୀବନରେ ଆମେ ସେଦିନ ଆପଣ ଯେତେବେଳେ ଆମକୁ ମହତ ବାଣୀ କଥା କହୁଥିଲେ, ଆପଣଙ୍କର ମହତ ବାଣୀ ଆମ ଉପରେ ପ୍ରଭାବ ପଡ଼ିନଥିଲା, ଆମେ ଏତେ ଆନନ୍ଦରେ ଥିଲୁ, ଆମେ ଆରାମରେ ଖାଇବା ପାଇଯାଉଥିଲୁ, ଆମକୁ କଷ୍ଟ ପଡ଼ୁନଥିଲା। ଆମକୁ ଏ କଷ୍ଟ ପଡ଼ୁନଥିବା ସମୟରେ, ଆମକୁ ଆନନ୍ଦ ଖାଇବାକୁ ମିଳିଯାଉଥିବା ସମୟରେ, ଆପଣଙ୍କର କଥାକୁ ଆମେ ଗୁରୁତ୍ୱ ଦେଲୁ ନା, ଆମେ ଆପଣଙ୍କୁ ଶତ୍ରୁ ବୋଲି ଭାବିନେଲୁ। କିନ୍ତୁ ଆଜି ଆମେ ବୁଝୁଛୁ, ଆମର ପିଲା ଛୁଆ ଆଜି ସମସ୍ତେ ନଷ୍ଟ ହେଇଯାଇଛନ୍ତି, ମାନେ ମରିଯାଇଛନ୍ତି, ଆମର ବଂଶଟି ବୁଡ଼ିଯାଇଛି। ମୁଁ ଖଣ୍ଡିଆ ଖବର ଆଇକି ପଡ଼ିଛି। ବୃଦ୍ଧ ଶାଗୁଣା ଜଣ କହିଲେ, ଇଏ କେମିତି ହେଲା, କେମିତି ହେଲା ଇଏ? ତମେମାନେ ତ ଉଡ଼ିକି ଚାଲିଯିବା କଥା, କିଛି ଯଦି ଅବ୍ୟବସ୍ଥା ହେଲା, କିଛି ଯଦି ଦୁଃଖ ଆଜି ପହଞ୍ଚିଲା, ଉଡ଼ିକି ଚାଲିଯିବା କଥା। ଇଏ ସେ ଶାଗୁଣା ଜଣକ ଆଘାତ ହେଇଥିବା ଶାଗୁଣା ଜଣକ ବୃଦ୍ଧ ଶାଗୁଣାକୁ ସେଦିନ କହିଥିଲେ, ଜଣେ ରାଜା ସେ ରାଜ୍ୟର ସୁରକ୍ଷା ପାଇଁ ବାଘ ସିଂହ ମାନଙ୍କୁ ଆଣିକି ଏ ଦୀପରେ ଛାଡ଼ି ଦେଇକି ଗଲେ। ଯେତେବେଳେ ସେ ଦୀପରେ ଛାଡ଼ି ଦେଇକି ଗଲେ, ସେତେବେଳେ ଆମେମାନେ ଆଉ ଉଡ଼ିବା ଶିଖିପାରିନଥିଲୁ, ଆମେ ଉଡ଼ିବା ଭୁଲି ଯାଇଥିଲୁ, କାହିଁକି ନା ଆମ ଜୀବନରେ ଆଉ କଠୋରତା ଆସୁନଥିଲା। ଆମେ ଯେଉଁଠି ବସୁଥିଲୁ, ଆମ ପାଖରେ ଖାଦ୍ୟ ପହଞ୍ଚିଥିଲା, ଯେତେବେଳେ ଆମ ପାଖରେ ଖାଦ୍ୟ ପହଞ୍ଚି ଆମେ ପରିଶ୍ରମ କରିନୁ, ଆମେ ବା ଉଡ଼ିବୁ କାହିଁକି? ଆମେ ଉଡ଼ିବାକୁ ମଧ୍ୟ ଭୁଲିଗଲୁ। ଯେତେବେଳେ ଆମେ ଉଡ଼ିବାକୁ ଭୁଲିଗଲୁ ନା, ସେତେବେଳେ ଆମକୁ ଏଇ ବାଘ ସିଂହମାନେ ଗୋଡ଼େଇ ଗୋଡ଼େଇ ଖାଇଲେ। ଏଠି ଆମ ସମସ୍ତଙ୍କୁ ଗୋଟିଏ କଥା, ଆପଣମାନଙ୍କ ପିଲାମାନଙ୍କୁ ଗୋଟିଏ କଥା ମଧ୍ୟ ଜଣେଇ ଦେବା ଉଚିତ, ଆପଣ ମଧ୍ୟ ଜଣାନ୍ତୁ, ଜୀବନରେ ସେମାନେ ସଂଘର୍ଷର ସାମ୍ନା କରନ୍ତୁ, ଜୀବନରେ ସେମାନେ ପରିଶ୍ରମ କରନ୍ତୁ, ଜୀବନରେ ସେମାନେ ସୁଖ ଦୁଃଖ ଦୁଇଟାକୁ ଉପଲବ୍ଧି କରିଥିଲେ ସେମାନେ ଆଗକୁ ଯାଇପାରିବେ। ସେଥିପାଇଁ ଆଗରୁ ରଜାମାନେ ନିଜର ପୁତ୍ରମାନଙ୍କୁ, ଯେମିତି ରାମ କୃଷ୍ଣଙ୍କ ଠାରୁ ଆରମ୍ଭ କରି ପ୍ରହ୍ଲାଦ ପର୍ଯ୍ୟନ୍ତ, ଭକ୍ତ ପ୍ରହ୍ଲାଦ ପର୍ଯ୍ୟନ୍ତ ଦେଖନ୍ତୁ, ସେମାନେ ସମସ୍ତେ ଯାଉଥିଲେ ଗୁରୁକୁଳ ଆଶ୍ରମକୁ। ସେ କେବଳ ରାଜ
सिंहासनरे किंबा राजवाटी रहिकि पढ़ार प्रचेषा करूनथिले काहिंकि ना सेमाने दुख उपलब्धि करूथिले जीवन रे आगुको बढ़िया पाइले जीवन जेते संघर्ष आसिबो आपण मानुकु भावरे भागवत कहुछि आपणकु भावरे प्रेमरे भक्तिर सहित नेबासिते आपणकु कर्म ज्ञानर कथा सेवक कहिबो उचित आपण केवल कहीदेवी जे आपण हातरे ताली मारिकि नाम करिवे नाम करिवा सहित परिवार को बढ़िया पे काम दरकार पिला मानंग पई आज ए सब आवश्यकता अछि सेति पई भगवान कृष्ण कर्म को तले भूली जाई नांती समस्त पाखरे पहुंची चंती से कही जानती जे मु होउची भगवान तमे समस्ते मो पाखु गास से संग्राम करी चंती सेति पई तो भागवत प्रथम अध्याय प्रथम श्लोक रे लिखा है ना सच्चिदानंद रूपाय विशदपत्यादि हेतवे तापत्रय विनाशाय श्रीकृष्णाय वयं नमः त्रापत्रय विनाशाय त्रिताप को विनाश करिया पाइले से सच्चिदानंद स्वरूप महाप्रभु चैतन्यंकर माता थिले सच्ची माता मो गुरुदेव विश्वप्रेमी बलियांकर पितांग नाम सच्ची दान तेणु एटि सच्चिदानंद को आधार करी महापुरुष माने आसंती ए केवल नाम भितरे सीमित नुह सच्चिदानंद माने कौन यार अर्थ कौन आपणंक पाखरे मध्य शास्त्र पहुँची पारुची आपण शास्त्र भागवत कथा श्रवण करुछंती जे आपण बसी न थांदे टीवी आगर बसी न थांदे अर्गस न्यूज न खोली थांदे आपण कोन सुनी थांदे कि आपण केतेबेले सुनिले आपण प्रथमे आगे सत चित आनंद आपण मन आनंद करिकि सत चिंतन रे मुड भल कथा सुनिबि चित्त को सत मार्ग रे रखिले एवं बसिले तेबेले सेतेबेले आपण कोन गले ना भावरे भागवत सुनिले भगवान तांको पाखरे पहुँचिबे जोडी सत चित आनंद रहिछ तणे आम जीवन को सत चित आनंद करिबा तेबे आमे उपलब्धि करिबा केमिति कृष्ण आसिबे केमिति राम आसिबे निजे निजे उपलब्धि करिबा निज घर भीतर थाई मध्य तणे आमे आनंद रे कहि उठिबा श्री कृष्ण नंद लाला बाल गोपाला श्री कृष्ण नंद लाला बाल गोपाला जशोदा नंदन मुरली वाला जशोदा नंदन मुरली वाला नंद लाला बाल गोपाला श्री कृष्ण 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 नंद लाला बाल गोपाला भाव रे भाव रे भागवत